କଥାରେ ଅଛି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। କିନ୍ତୁ ପୋଲିସ ହାତରେ ଧରା ପଡ଼ିଗଲେ ସ୍ୱାମୀ ସ୍ତ୍ରୀ। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୁଲିସ ତଦନ୍ତ ଜାରି ରଖିଥିଲା। ଚଞ୍ଚକତା କରି ଆକାଉଣ୍ଟରୁ ହଡପ କରିଥିବା 4.5 ଲକ୍ଷ ଟଙ୍କା ବଡ଼ବିଲ ପୁଲିସର ପ୍ରଚେଷ୍ଟାରେ ଉଦ୍ଧାର କରି ଅଭିଯୋଗକାରିଣୀ ପୂର୍ଣ୍ଣାମସୀ ଦଳେଇ ହାତକୁ ଟଙ୍କା ହସ୍ତାନ୍ତର କରିଛି ବଡ଼ବିଲ ପୁଲିସ ଅଧିକାରୀ ରମାକାନ୍ତ ମୁଦୁଲି। ବଡ଼ବିଲ କଳିଙ୍ଗନଗର ଅଞ୍ଚଳରେ ଭାଗ୍ୟଲକ୍ଷ୍ମୀ ଜେନା ଓ ଅବିନାଶ କର୍ମକାର ସ୍ୱାମୀ ସ୍ତ୍ରୀ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ବଡ଼ବିଲ କୋର୍ଟକୁ ଚାଲାଣ କରିଥିବା ସୂଚନା ଦେଇଛି ବଡ଼ବିଲ ଉପଖଣ୍ଡ ଅଧିକାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା। ବଡ଼ବିଲ ଥାନାରେ ଗତ 2/3/2024ରେ ଗୋଟେ ଅଭିଯୋଗ ହେଇଥିଲା। ଗୋଟେ ଭଦ୍ର ମହିଳା ପୂର୍ଣ୍ଣମାସୀ ଦଳେଇ ଆସି ରିପୋର୍ଟ କରିଥିଲେ ଯେ ତାଙ୍କ ଆକାଉଣ୍ଟରୁ, ତାଙ୍କର ରିଟାୟାର୍ଡ କରିଥିଲେ ସେ, ଇଏସ୍ଆଇ ହସ୍ପିଟାଲ କଳିଙ୍ଗରେ ସେ ସର୍ଭିସ୍ କରୁଥିଲେ। ରିଟାୟାର୍ଡ କଲା ପରେ ତାଙ୍କ ଆକାଉଣ୍ଟରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଡିପୋଜିଟ୍ ହେଇଥିଲା। ପେନ୍ସନ୍ ଆକାରରେ ସେ ପଇସା ପାଇଥିଲେ ଏବଂ ତାଙ୍କ ଆକାଉଣ୍ଟରୁ ପ୍ରାୟ 4,50,000 ଟଙ୍କା କ୍ୟାସ୍ ୱିଡ୍ର ହେଇଛି ବୋଲି ସେ ଆସି ଅଭିଯୋଗ କରିଥିଲେ। ଆମର ଆଇଆଇସି ବଡ଼ବିଲ ତାକୁ 103/2024 ଗୋଟେ କେସ୍ ଆମର ରୁଜୁ କରାଯାଇଥିଲା। IT act case ହେଇଥିଲା ଏବଂ ତାର ଥିଲା ଆମେ ଅଭିଯୋଗକାରୀଙ୍କର ଯେତେବେଳେ ଆମେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିଲୁ, ସେ ୟୁପିଆଇ ଟ୍ରାଞ୍ଜାକ୍ସନରେ 4,50,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଥିବାରୁ ଆମେ ଜାଣିବାକୁ ପାଇଲୁ। ଏବଂ ଆହୁରି ଯେତେବେଳେ ତଦନ୍ତ କଲୁ, ବିଭିନ୍ନ ଆକାଉଣ୍ଟର ଷ୍ଟେଟମେଣ୍ଟ ଆଣିଲୁ ଏବଂ ଡିଟେଲ୍ସ ଆଣିଲୁ, ଆମେ ଜାଣିବାକୁ ପାଇଲୁ ସେ ପଇସା ଗୋଟେ ଆକାଉଣ୍ଟ, ଦୁଇଟି ଆକାଉଣ୍ଟକୁ ବିଭିନ୍ନ ଡେଟ୍ରେ ଏବଂ ବିଭିନ୍ନ ଆମାଉଣ୍ଟରୁ ଟ୍ରାନ୍ସଫର ହେଇଛି। ଟ୍ରାନ୍ସଫର ହେଲା ପରେ ସେଇ ଆମାଉଣ୍ଟଟା ପୁଣି ସେ ଯାହା ଘରେ ଭଡ଼ା ଥିଲେ କଳିଙ୍ଗରେ, ସେ ତାଙ୍କର ନିଜ ଝିଅ ଆଉ ଜୁଆଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। ଏବଂ ସେଇମାନଙ୍କୁ ଆମେ ଆଣି ଯେତେବେଳେ ପଚରା ଉଚରା କଲୁ, ସେ ବି ମାନି ଯାଇଥିଲେ। ତାଙ୍କ ଆକାଉଣ୍ଟରୁ ପଇସା ଡିପୋଜିଟ୍ ହେଇଥିଲା, ତାଙ୍କର ୟେସ୍ ବ୍ୟାଙ୍କରେ ସବୁ ପଇସା ଡିପୋଜିଟ୍ ହେଇଥିଲା। ଆମେ ତାଙ୍କୁ ଅଧିକ ତଦନ୍ତ ବେଳେ ସେମାନେ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ବି ଆମେ 4,50,000 ଟଙ୍କା ଜବତ କରିଛୁ। ଆଉ ସେ ପଇସା ଏବେ ଆମେ କମ୍ପ୍ଲେଣ୍ଟକୁ ଜିମା କରିବୁ। ତେଣୁ ଏ ବିଷୟରେ ଆମେ ସେଇ ଯେଉଁ ଦୁଇ ଜଣ ମାନେ ଅଭିଯୁକ୍ତ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଜେନା ଏବଂ ଅବିନାଶ କର୍ମକାର, ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ। ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।